ରାଷ୍ଟ୍ରପତି ଙ୍କୁ ଦେଖି ଭାବବିହୋର ହେଲେ ସୁପ୍ରିୟା ଭଉଣୀ। ମନେ ପକାଇଲେ ବିଗତ ଦିନର ସ୍ମୃତି, କହିଲେ ମହାମହିମ ଙ୍କ ଠାରୁ ମିଳିଛି ବହୁ ପ୍ରେରଣା। ନିଶାମୁକ୍ତ ଓଡ଼ିଶା ଅଭିଯାନ ଶୁଭାରମ୍ଭ କରି ମୁଁ ବେଶ ଖୁସି ଅଛି। ସେଥିପାଇଁ ବ୍ରହ୍ମକୁମାରୀ କେନ୍ଦ୍ରର କର୍ମକର୍ତ୍ତା ମାନଙ୍କୁ ସାଧୁବାଦ ଜଣାଉଛି। ରାଷ୍ଟ୍ରପତି ହେବା ପରେ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ତାଙ୍କ ଜନ୍ମମାଟିରେ ପହଞ୍ଚିବା ପରେ ପାହାଡ଼ପୁରଠାରେ ତାଙ୍କ ନିର୍ମିତ ସ୍କୁଲକୁ ଯାଇ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ସାତପୌଟିଆଠାରେ ଥିବା ବ୍ରହ୍ମକୁମାରୀ ସେଣ୍ଟରରେ ପହଞ୍ଚିଥିଲେ। ସେଠାରେ ହଜାର ହଜାର ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଗାଡ଼ିରୁ ଓହ୍ଲାଇବା ପରେ ସିଧାସଳଖ ଲୋକମାନଙ୍କ ପାଖକୁ ଯାଇଥିଲେ ମହାମହିମ। ସମସ୍ତଙ୍କୁ ନମସ୍କାର କରିଥିଲେ। ପରେ ବ୍ରହ୍ମକୁମାରୀ କର୍ମକର୍ତ୍ତାମାନଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଉତ୍ସବର ନିଶା ନିବାରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ ରାଷ୍ଟ୍ରପତି। ଏଠି ଆଶ୍ରମ ନଥିଲା, ଆମେ ସେବା କରିବା ପାଇଁ ଆସୁଥିଲୁ। ଆମେ ଏଇ ନିଶାମୁକ୍ତି ପ୍ରୋଗ୍ରାମରେ ଆସୁଥିଲୁ, କୌଣସି ସେବା କେନ୍ଦ୍ର ନଥିଲା ଏଠି। ବାକି ଗାଁ ଗାଁ ବୁଲି ଯେଉଁ ସେବା କରୁଥିଲୁ, ତାଙ୍କ ସାଙ୍ଗରେ ବୁଲି ବୁଲି କରୁଥିଲୁ। ଯେଉଁ ମଞ୍ଜିଟା ଭଗବାନ ବତିଛନ୍ତି ତା ନିଶ୍ଚିତ ଆଜି ନହେଲେ କାଲି ଫଳବତୀ ହେବ। କେଉଁ ଗଛଟାରେ ଜଲ୍ଦି ଫଳବାରେ ଆଉ କେଉଁ ଗଛରେ ଡେରିରେ ଫଳବାରେ, କିନ୍ତୁ ସେଇଦିନ କିନ୍ତୁ କିଛି ବିଚାର ରଖିନାହାନ୍ତି ବା ସେ ପୋଷ୍ଟ ପୋଜିସନ୍କୁ ଗଲା ପରେ ତାଙ୍କର ଅହଙ୍କାର ହେଇଯାଇନାହିଁ। ତେବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସୁପ୍ରିୟା ଭଉଣୀ ଥିଲେ ଚର୍ଚ୍ଚାର କେନ୍ଦ୍ରରେ। ରାଷ୍ଟ୍ରପତିଙ୍କୁ ଦେଖି ସେ ହୋଇଯାଇଥିଲେ ଭାବବିହୋର, ମନେ ପକାଇଥିଲେ ତାଙ୍କ ସହ ବିତାଇଥିବା ପୁରୁଣା ସ୍ମୃତିକୁ। ଏହି ଗାଁକୁ ଦିନେ ସେବା କାର୍ଯ୍ୟରେ ସେ ପୂର୍ବରୁ ଆସିଥିଲେ, ଆଉ ଲୋକଙ୍କ ସହ ଢେର ସମୟ ବିତାଇଥିଲେ। ତେବେ ସେହି ଗାଁରେ ଆଜି ବ୍ରହ୍ମକୁମାରୀଙ୍କ ପକ୍ଷରୁ ନିଶାମୁକ୍ତି ଅଭିଯାନ ଆରମ୍ଭ ହୋଇଥିବାରୁ ସେ ଖୁସି ପ୍ରକଟ କରିଥିଲେ। ଯେହେତୁ ଆମର ଅନୁଷ୍ଠାନର ଯେଉଁ ସଂସ୍ଥା ଲକ୍ଷ୍ୟ ରହିଛି କି ନିଶାମୁକ୍ତ ଜୀବନ କିପରି ହେବ, ମନୁଷ୍ୟ କେମିତି ବିକାରରୁ ମୁକ୍ତ ନିଶାରୁ ମୁକ୍ତ ହେବ, ସେଇ ପଦକ୍ଷେପ ନେଇକି ଯେ ଦୃଢ଼ ସଂକଳ୍ପ ନିଆହେଇଛି ସାରା ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ 30ଟା ଜିଲ୍ଲାରୁ ସବୁ ଦିଗରୁ ଆସିଥିଲେ ଭାଇ ଭଉଣୀମାନେ। ତେଣୁ ମୋତେ ଆଜିର ଏହି ଶୁଭଦିନରେ ରାରେନପୁର ଭାଇ ଭଉଣୀମାନେ କୁହନ୍ତୁ, ସାରା ଓଡ଼ିଶାବାସୀ ଗର୍ବର ସହ କହିପାରିବା ଆମେ ନିଶାମୁକ୍ତ କରିବା ସଙ୍ଗେ ସଙ୍ଗେ ଭାରତକୁ ସ୍ୱର୍ଣ୍ଣିମ ଦୁନିଆକୁ ସ୍ଥାପନ କରିପାରିବା। ଲକ୍ଷ ଲୋକଙ୍କୁ ବ୍ୟସନମୁକ୍ତ ବନାଏ ହେଁ ଜିସ୍କେ କାରଣ ଭାରତ ସରକାର ସୋସିଆଲ ଜଷ୍ଟିସ ୱେଲଫେୟାର ଡିପାର୍ଟମେଣ୍ଟ ନେ 4 ମାର୍ଚ୍ଚ କୁ ବୁଲା କରକେ MOU ସାଇନ କରାୟା କି ସରକାର ଭି ଭାରତକୁ ନଶା ମୁକ୍ତ ବନା ରହି ହେ, ଆପ ଭି ବ୍ରହ୍ମକୁମାରୀ ଭି ନଶା ମୁକ୍ତ ବନା ରହି ହେ, ତ ଦୋନୋ ମିଲ କରକେ ହମ କାମ କରେଁ। ତ ଓ ହମାରି ଲଞ୍ଚିଂ 4 ମାର୍ଚ୍ଚ କୁ ହୁଆ ଥା, ଜୋ ଆଜ ହମ ୟହାଁ ମହାମହିମ ରାଷ୍ଟ୍ରପତି ସେ ହମନେ କରାୟା ଇସକା ଲଞ୍ଚିଂ ଓଡ଼ିଶା କେ ଲିଏ, ଲେକିନ ପୁରେ ଇଣ୍ଡିଆ କେ ଲିଏ ହମକୁ ବିଜ୍ଞାନ ଭବନ ମେ ଦିଲ୍ଲି ମେ କରାନା ହେ। ଆଜି ସେଇଟାକୁ ଆମକୁ ବହୁତ ଖୁସି ଲାଗିଲା, ତାଙ୍କ ପାଖରୁ ଆଶୀର୍ବାଦ ନେଇକିରି ଆମେ ଆମକୁ ଯେମିତି ଜଗତ ପାଇଁ ବା ବିଶ୍ୱ ପାଇଁ ଜନସମାଜ ମଙ୍ଗଳ ପାଇଁ ନିଶାମୁକ୍ତ ଓଡ଼ିଶା ପାଇଁ ଆମେ ସଂଗ୍ରାମ କରିବା, ସେଥି ନେଇକିରି ଯେଉଁ ଭାଷା ଆମେ କହିଲେ ନିଶାମୁକ୍ତ ହେବା ଅର୍ଥ ଆମେ ଭଗବାନଙ୍କ ନିଶା ପାନ କରିବା। ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ବ୍ରହ୍ମକୁମାରୀ ସଦସ୍ୟମାନେ ରାଷ୍ଟ୍ରପତିଙ୍କଠାରୁ ପ୍ରେରଣା ନେଇ ରାଜ୍ୟରେ ନିଶାମୁକ୍ତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ନିଶାମୁକ୍ତ ଗାଡ଼ି ମଧ୍ୟ ଶୁଭାରମ୍ଭ ହୋଇଛି। ମୟୂରଭଞ୍ଜରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।